Hello friends, good afternoon to all. ଦେଖନ୍ତୁ, ଏବେ ଯେଠି ରିକ୍ରୁଟମେଣ୍ଟକୁ ନେଇକି ଏବେ ହାଇକୋର୍ଟରେ କେସ୍ ଚାଲିଛି, ଆମେ ତା ଉପରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନୁ। କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯାଏ, ବହୁତ ପିଲାଙ୍କ ପ୍ରତି ଅନ୍ୟାୟ ହେଇଯିବ। କାରଣ ଯିଏ ବି କରିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ତା'ର ବ୍ୟକ୍ତିଗତ ସ୍ୱାର୍ଥରୁ କରିଛି, କିଛି ଲାଭ ବି ରହିବନି। ଯଦି ଷ୍ଟେଟ୍ ସିଲେକ୍ସନ୍ ହେଇକି ପିଲା ନ୍ୟାୟ ପାଇପାରି ନାହାନ୍ତି, ଆପଣ ଭାବୁଛନ୍ତି କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ନ୍ୟାୟ ପାଇଯିବେ କି? ବରଂ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ କିଏ କେଉଁ ଡିଷ୍ଟ୍ରିକ୍ଟରେ ମିଳିବ, ଯିଏ ହୁଏତ ଫାର୍ଷ୍ଟ ପ୍ରିଫରେନ୍ସରେ ଅଛି, ସେଫ୍ ଜୋନ୍ରେ ଅଛି, କିନ୍ତୁ ଯିଏ ସେକେଣ୍ଡ ପ୍ରିଫରେନ୍ସ କି 30 ନମ୍ବର ପ୍ରିଫରେନ୍ସ ଯିଏ ଅଛି, ତା କଥା କହିପାରୁଛନ୍ତି ତ? ଦରକାର ପଡ଼ିଲେ 30 ନମ୍ବର ପ୍ରିଫରେନ୍ସ ବି ପାଇବ, ସେକେଣ୍ଡ ପ୍ରିଫରେନ୍ସ ପିଲା ବି ପାଇପାରିବ ନାହିଁ। କାରଣ ଏଇଟା ଡିପେଣ୍ଡ କରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହୁଛି ଆଉ କେତେ ପିଲା ସେଠି ଆପ୍ଲାଏ କରିଛନ୍ତି, ସେ ପୁଣି କେତେ ମାର୍କ ରଖିଛନ୍ତି। ଏଇଟା ସବୁଥିରୁ ପ୍ରୋବ୍ଲେମ୍। ଆପଣମାନେ ଚାହୁଁଛନ୍ତି କି ଜଣେ କମ୍ ମାର୍କ ରଖିକି ବି ପାଉ ଆଉ ଜଣେ ଅଧିକ ମାର୍କ ରଖିକି ବି ନ ପାଉ? ଲାଭ କ'ଣଟା ହେବ? ବହୁତ ପିଲା ଏଥିରେ କ୍ଷତିଗ୍ରସ୍ତ ହେଇଯିବେ, ବହୁତ ପ୍ରୋବ୍ଲେମ୍ ହେବ। ତ ତା'ର ଗୋଟିଏ ମାତ୍ର ସମାଧାନ ଥିଲା, ଯେଉଁଟାକି ଓସେପା କଲା ନାହିଁ। କିଛି ଯଦି ସେତେବେଳେ କ୍ଲାରିଫିକେସନ୍ ଦେଇଦେଇଥାନ୍ତା ଷ୍ଟେଟ୍ ମେରିଟ୍ ବୋଲିକି, ସେତେବେଳେ ଅସୁବିଧା ହେଇନଥାନ୍ତା। ଯଦିଓ ଏଠି ଫଲୋଡ୍ ବାଏ ମେରିଟ୍ ର୍ୟାଙ୍କ ଲେଖା ହେଇଛି, ତ ଯେଉଁ ଆଗରୁ କ'ଣ ହେଉଥିଲା, ଏବେ ବି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଛି। କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଛି ନା 20 କେ ମେରିଟ୍ ଲିଷ୍ଟ ଟୋଟାଲ୍ ଷ୍ଟେଟ୍ର ଗୋଟେ ର୍ୟାଙ୍କ ହେଇଛି, ସେଥିରୁ ପୁଣି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଲୋକେସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଭିତରେ ବହୁତ ଡିଫରେନ୍ସ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ବି ମେ ବି ଯେଉଁ ସବମିଟ୍ କରିଛି, କ'ଣ ତ ସବମିଟ୍ କରିଛି ଆମକୁ ଜଣା ନାହିଁ, କିନ୍ତୁ ସିଏ ବି ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା କହିଛି, ସେ ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଛି। କାରଣ ଏଠି ଲେଖା ଅଛି, "District wise, category wise draft merit list will be publish." ହଁ, district wise, category wise draft merit list ହେଇଛି। କେଉଁଠୁ ପବ୍ଲିଶ ହେଇଛି ନା ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ। ଦେଖନ୍ତୁ, ଏଟା ଯେଉଁ ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ, ସେ ମେରିଟ୍ ର୍ୟାଙ୍କ ଗୋଟେ ପ୍ରିପେୟାର ହେଇଛି। ସେଇ ମେରିଟ୍ ର୍ୟାଙ୍କରେ ଲେଖା ହେଇନି କି ଡିଷ୍ଟ୍ରିକ୍ଟ ହେବ ନା ଷ୍ଟେଟ୍ ହେବ। ଯେଉଁଟାକି 2016କୁ ନେଇକି ଚ୍ୟାଲେଞ୍ଜ ହେଇଥିଲା, ଯେଉଁ ମେରିଟ୍ ର୍ୟାଙ୍କ ହେଇଥିଲା, ଡିଷ୍ଟ୍ରିକ୍ଟ ହିସାବରେ ହେଇଥିଲା। କିନ୍ତୁ ଏଟା କ'ଣ କରିଛି ଇଏ? 20 କେ ମେରିଟ୍ ଲିଷ୍ଟ ଫାଷ୍ଟ ନେଇଯାଇଛି, ସେଠୁ ସେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଏଲୋକେସନ୍ କରାହେଇନାହିଁ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଏଲୋକେସନ୍ କରାହେଇଥାନ୍ତା, ଦେନ୍ ଯିଏ 1 ନମ୍ବରରେ ଥାନ୍ତା, ସେ ତା ହିସାବରେ ଡିଷ୍ଟ୍ରିକ୍ଟ ପାଇଥାନ୍ତା, ଯିଏ 2 ନମ୍ବରରେ ଥାନ୍ତା, ସେ ତା ହିସାବରେ ପ୍ରିଫରେନ୍ସ ହେଇଥାନ୍ତା। କିନ୍ତୁ ସେମିତି ହେଇନାହିଁ। ଜଣେ ଅଧିକ ମାର୍କ ରଖିଥିଲେ ମଧ୍ୟ ଏବଂ 20 କେ ମେରିଟ୍ ଲିଷ୍ଟରେ ଥିଲେ ମଧ୍ୟ ସିଏ ନିଜ ପ୍ରିଫରେନ୍ସ ହିସାବରେ ପାଇପାରିବ ନାହିଁ, ଯଦି ତା ନିଜ ପ୍ରିଫରେନ୍ସ, ଫାର୍ଷ୍ଟ ପ୍ରିଫରେନ୍ସରେ ସିଟ୍ ନାହିଁ। ଆଉ ଜଣେ କମ୍ ମାର୍କ ରଖିକି ମଧ୍ୟ ନିଜ ଡିଷ୍ଟ୍ରିକ୍ଟରେ ପାଇପାରିବ, ଯଦି ସେ ସେଠି ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି। ତ ପ୍ରିଫରେନ୍ସ ୱାଇଜ୍ ହେଇଛି, ମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ହେଇଛି। କେଉଁଠୁ ନା ଷ୍ଟେଟ୍ ମେରିଟ୍ରୁ ହେଇଛି, ଡିଷ୍ଟ୍ରିକ୍ଟ ଏଲୋକେସନ୍ ହେଇନି। ଡିଷ୍ଟ୍ରିକ୍ଟ ଏଲୋକେସନ୍ ଅଲଗା କଥା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଅଲଗା କଥା। କିନ୍ତୁ ମେନ୍ କଥା ହେଉଛି, ଯଦି ଇନକେସ୍ ଗଭର୍ଣ୍ଣମେଣ୍ଟ ଏଠି ହାରିଯାଏ, ତ ପିଲାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଯିବ। କାରଣ ସେଥିପାଇଁ କେବଳ ହିଁ ଦାୟୀ ରହିବ ଗଭର୍ଣ୍ଣମେଣ୍ଟ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ରହିବ, କାରଣ ସେତେବେଳେ ସେ କୌଣସି ବି ତା'ର କିଛି ବି ଲେଖା ଦେଲାନି କି କେଉଁ ମେରିଟ୍ ର୍ୟାଙ୍କ। ସେଥିପାଇଁ ଆଜି ଏଇଠି ଦ୍ୱନ୍ଦ୍ୱ ଉପୁଜିଛି। ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଜାଣିକି ମେ ବି ତା'ର କରିଥିବ କି କ'ଣ କରିଥିବ, ସେଟା ଭଗବାନଙ୍କୁ ଜଣା। ଆଉ କଥା ରହିଲା କି ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହୁଏ, ତାହେଲେ ଯିଏ 30 ନମ୍ବର ର୍ୟାଙ୍କରେ ଅଛି, ସିଏ ମେ ବି ପାଇ ବି ପାରେ, ନ ବି ପାଇପାରେ। ଇଭିନ୍ 2 ନମ୍ବର ପ୍ରିଫରେନ୍ସରେ ପାଇଥିବା ପିଲା ବି ପାଇବ ନା ନାହିଁ, ତା ଉପରେ ପ୍ରଶ୍ନବାଚୀ ରହିବ। କାରଣ ସେଇ ଡିଷ୍ଟ୍ରିକ୍ଟରେ ପୁଣି ସେ ଯେଉଁ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ପୁଣି ପୋଷ୍ଟ ଥିବା ଦରକାର। ବହୁତ ପିଲା ଷ୍ଟେଟ୍ ମେରିଟ୍ ହେବ ବୋଲିକି ନିଜ ନିଜ ଡିଷ୍ଟ୍ରିକ୍ଟରେ ପକାଇ ଦେଇଛନ୍ତି ଏବଂ ଯେଉଁମାନେ ଡିଷ୍ଟ୍ରିକ୍ଟ ମେରିଟ୍ ହେବ ବୋଲିକି ଯେଉଁମାନେ ଭାବୁଛନ୍ତି କି ନବରଙ୍ଗପୁର, ଗଜପତିରେ ଆମେ କମ୍ ମାର୍କରେ ବି ପାଇଯିବୁ, ସେଇଟା କେବେ ବି ନୁହଁ। କାରଣ ସବୁଠି ଭଲ ପିଲା ପକାଇଛନ୍ତି, ସବୁଠି ହାଇଏଷ୍ଟ ମାର୍କ ହିଁ କଟ୍ ଅଫ୍ ଯିବ। ଯଦିଓ କେଉଁଠି କମ୍ କଟ୍ ଅଫ୍ ଯାଇପାରେ, କେଉଁଠି ଅଧିକ କଟ୍ ଅଫ୍ ଯାଇପାରେ, କିନ୍ତୁ ଭଲ ପିଲା ବି ପାଇ ନପାରନ୍ତି ଏବଂ କମ୍ ମାର୍କ ରଖିଥିବା ପିଲା ବି ପାଇପାରନ୍ତି। ଯଦି ଏବେ ଷ୍ଟେଟ୍ ମେରିଟ୍ ର୍ୟାଙ୍କରେ ଆପଣମାନେ ପାଇପାରୁ ଜାଣିପାରୁନାହାନ୍ତି ଆପଣଙ୍କର ସ୍କୋର୍ କେତେ, ଆପଣ କମ୍ ଥିଲେ ବି କେତେ ପିଲା ପାଇଛନ୍ତି, ଆପଣ ଅଧିକ ଥିଲେ ପାଇପାରୁନାହାନ୍ତି, ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ଭାବନ୍ତୁ କ'ଣ ଅସୁବିଧା ହେଇଯିବ, କେତେ ବଡ଼ ଅସୁବିଧା ହେବ। ଭଗବାନ ନ ଅସୁବିଧା ନ କରନ୍ତୁ କାହାର। ସେଇଟା କେବେ ବି କୋର୍ଟ ମ୍ୟାଟର୍ ଯେହେତୁ, ଆମେ ସେଇଟା ଡିସ୍କସନ୍ ବେଶୀ କରିବା ଠିକ୍ ହେବ ନାହିଁ ତା ଉପରେ। କିନ୍ତୁ ଏବେ ଆମେ ଆଲୋଚନା କରିବା ଯେ ତା ପ୍ରୋବ୍ଲେମ୍ର ସଲ୍ଭ କେମିତି ହେଇପାରିବ। ଏବେ ବି ଗଭର୍ଣ୍ଣମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟ ହାତରେ ବଲ୍ ଅଛି। ସିଏ କ'ଣ କରିବ? ଯଦି ସିଏ ପିଲାଙ୍କୁ ଏତିକି ଗ୍ୟାରେଣ୍ଟି ଦିଏ କି ସେଟା ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଷ୍ଟେଟ୍ ସିଲେକ୍ସନ୍ ଉପରେ ଆମେ ଡିସ୍କସନ୍ କରିବାନି। ଯେଉଁ ପିଲାମାନେ ଯେଉଁ ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ତା ଉପରେ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। କାରଣ ଗଭର୍ଣ୍ଣମେଣ୍ଟ ଜାଣିଶୁଣି ସେ ସବୁ ଡବଲ୍ ପିଲାଙ୍କୁ ଡବଲ୍ ପୋଷ୍ଟ ଆଲଟ୍ କରିଛି, ଏନ୍ଆଇଓଏସ୍ ପିଲାଙ୍କୁ ଦେଇଛି। ଏଇଟା କି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆସିବା କଥା ନଥିଲା। ଏବେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଏଇ ଷ୍ଟ୍ରାଇକ୍କୁ ବନ୍ଦ କରିପାରିବ। କିନ୍ତୁ କ'ଣ ଚାହୁଁଛି ଗଭର୍ଣ୍ଣମେଣ୍ଟ, ସେଟା ତାକୁ ହିଁ ଜଣା। ଆଉ ଆପଣମାନଙ୍କର କଥା ରହିଲା, ଆପଣମାନଙ୍କ ସ୍ୱାର୍ଥକୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଯଦି କହୁଛନ୍ତି ଯେ ଆମର କମ୍ ମାର୍କ ଅଛି, ଯେଉଁମାନଙ୍କର କମ୍ ମାର୍କ ଅଛି, ତ ସେମାନଙ୍କୁ ପର୍ଟିକୁଲାରଲି କହୁଛି ଯେ ଆମର କମ୍ ମାର୍କ ଅଛି ଆଉ ଆମେ ପାଇପାରିବୁ ନାହିଁ, ଆମେ ଷ୍ଟ୍ରାଇକ୍କୁ ଗଲେ କ'ଣ ଲାଭ ଆମର ହେବ? ଦେଖନ୍ତୁ, ଆପଣଙ୍କର ହିଁ ବେଶୀ ଲାଭ ହେବ, କାହିଁକି ନା ଆପଣମାନେ ଯେଉଁ 5000 ଉପରେ ଆପଣମାନେ ନ ପାଇବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? କେତେ ମାର୍କ କଟ୍ ଅଫ୍ ଯିବ, କ'ଣ ଯିବ, କାହାକୁ ବି ଜଣା ନାହିଁ। ଆଉ କଥା ରହିଲା କି ଆପଣମାନେ ଯଦି ଷ୍ଟ୍ରାଇକ୍କୁ ଯାଉ ବି ଛନ୍ତି ଆଉ ଯେଉଁ 5000 ପିଲା ପାଇଯାଇଛନ୍ତି, ତାହେଲେ ନେକ୍ସଟ ଥର ଯଦି ନେକ୍ସଟ ଫେଜ୍ ଯଦି ବି କେବେ ଗଭର୍ଣ୍ଣମେଣ୍ଟ ବାହାର କରିବ, ସେଟା ଆପଣମାନେ ଜାଣିଛନ୍ତି ଭଲସେ କେମିତି ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରୁଛି। ଆଉ ଆପଣମାନଙ୍କୁ ଭଲସେ ଜଣା, ଯେହେତୁ ଓଟିଇଟି ବି ଏବେ ହେଇନି, କେବେ କେବେ ଓଟିଇଟି ହେବ ଆଉ କେବେ ପୋଷ୍ଟ ବାହାରିବ, ସେଟା ଠିକ୍ ସେ ଆପଣମାନଙ୍କୁ ବି ଜଣା ଆଉ ଗଭର୍ଣ୍ଣମେଣ୍ଟକୁ ବି ଜଣା। ଯଦିଓ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଠକୁଛି, ଗଭର୍ଣ୍ଣମେଣ୍ଟ ତ ସବୁଦିନ ହିଁ ଠକି ଚାଲିଛି, କାରଣ ଆଗରୁ ବି ଠକି ଚାଲିଥିଲା ଯେ ଆମେ ସବୁ ଠିକ୍ ସେ କରିବୁ, ସବୁ ଜିନିଷ ଠିକ୍ଠାକ୍ ହେବ, ଚିନ୍ତା କରନ୍ତୁ ନାହିଁ, ଆମେ ସବୁ ଜିନିଷ ଆମେ ଏଲିମିନେଟ୍ କରୁଛୁ, ଅଧିକ ପୋଷ୍ଟ ନେବୁ। କ'ଣଟା ହେଲା? ଗଭର୍ଣ୍ଣମେଣ୍ଟ କେଉଁ କଥାକୁ ଆପଣ ବିଶ୍ୱାସ କରୁଛନ୍ତି? ଆଉ ଯଦି ନେକ୍ସଟ ପୋଷ୍ଟ ବି ବାହାରେ, ଏଇ ଯେଉଁ 5000 ପିଲା କଟିଯାଇଛନ୍ତି, ସେ ତାଙ୍କ ସହିତ ଆପଣମାନେ କମ୍ପିଟ୍ କରିବେ, ଜାଣିପାରୁଛନ୍ତି ତ? ପୁଣି ସେଇ 5000, 10,000 ଫିଲ୍ଅପ୍ ହେବ, ସେଥିରେ ପୁଣି ଆପଣମାନେ କଟିବେ। ଆପଣ ଭାବନ୍ତୁ ନାହିଁ ଯେ ନେକ୍ସଟ ଥର ଭାସିଗଲେ ପୁଣି ଆମେ ପ୍ରିପାରେସନ୍ କରିକି ପାଇଯିବୁ, କାରଣ ଯେମାନେ ଏବେ କଟିଛନ୍ତି, ସେମାନେ ଟପ୍ରେ କଟିଛନ୍ତି ଆଉ ସେ ଟପ୍ ପିଲାଙ୍କ ସହିତ ଆପଣମାନେ ଆଉ ଥରେ କମ୍ପିଟ୍ କରିବେ। ଆଉ ଯଦି ଏଇ ଟପ୍ ପିଲାମାନେ ୱାନ୍ସ ପଳେଇ ଯାଆନ୍ତି, ଆପଣମାନଙ୍କ ପାଇଁ ସୁଯୋଗ ମିଳିଯିବ। ଆଉ ଥରେ ଯଦି ଲାଗି ଲାଗି ଏବେ କେବେ ପାଖାପାଖି ବାହାରେ, ତ ଆପଣମାନଙ୍କ ପାଇଁ ସୁଯୋଗ ମିଳିଯିବ ଆଉ ଥରେ ବସିବା ପାଇଁକି। ତ ଆମ ପାଖରେ 40,000 ପୋଷ୍ଟ ଅଛି, ଆମ 50,000 ପିଲା ଅଛେ। ଯଦି ସେଥିରୁ 10,000 ଥରକୁ ଗଲେ, ଆଉ ସେକେଣ୍ଡ ଥର 10,000 ଆପଣ ଚାହୁଁ 20,000 ଯାଆନ୍ତୁ ଚାହୁଁଛନ୍ତି ନା ଏବେ 20, ଆଉ ଥରେ 20, 40 ଯିବା ପାଇଁ ଚାହୁଁଛନ୍ତି, ସେଟା ଆପଣଙ୍କ ବିଚାର। ଆଉ ଅଜେଟା ଆପଣଙ୍କ ସହିତ ମୂଳରୁ ଥିଲା ଆଉ ଏବେ ମଧ୍ୟ ତାଙ୍କର ଲିଡ଼ରମାନେ ଲଢ଼େଇ କରୁଛନ୍ତି, ଆଗକୁ ମଧ୍ୟ ଜାରି ରହିବ ବୋଲିକି ସେମାନେ କଥା ଦେଇଛନ୍ତି। ଆଉ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କ ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏଇ ଷ୍ଟ୍ରାଇକ୍କୁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଇଭିନ୍ ଜନସାଧାରଣଙ୍କୁ ଏବଂ ଏବେ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ପାଇ ବି ନାହାନ୍ତି, ସେମାନେ କେବେ ନିଜ ସ୍ୱାର୍ଥ ଦେଖନ୍ତୁ ନାହିଁ। ନିଜ ସ୍ୱାର୍ଥ ହିଁ ଏଠି ଅଛି। ଯେଉଁମାନେ 5000 ପିଲା ଯଦି ଆପଣମାନେ ଆପଣଙ୍କ ଉପରକୁ ବି ଯଦି ପାଇଯାଉଛନ୍ତି, ତ ଆପଣମାନଙ୍କ ପାଇଁ କମ୍ପିଟିସନ୍ଟା କମିଯିବ। ଆଟଲିଷ୍ଟ ସେ 5000 ପିଲା ଆଟଲିଷ୍ଟଙ୍କର କମ୍ପିଟିସନ୍ଟା ଆପଣମାନେ ଫାଇଦା ପାଇବେ। ଆଉ ଯେଉଁମାନେ ପାଇ ବି ଛନ୍ତି, ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ମ୍ୟାଟରଟା କୋର୍ଟରେ ଅଛି। ଆଉ ଭଗବାନ କରନ୍ତୁ କି ଷ୍ଟେଟ୍ ଯେମିତି ଷ୍ଟେଟ୍ ମେରିଟ୍ ହେଇଛି, ସେଇଟା ହିଁ ରହୁ। ଆଉ ଯଦି ଡିଷ୍ଟ୍ରିକ୍ଟ ମେରିଟ୍ ହୁଏ, ପୁଣି ସେମାନେ ପୁଣି କ'ଣ ରାଜରାସ୍ତାକୁ ଓହ୍ଲାଇବେ, କ'ଣ କରିବେ, ସେଇଟା ସମୟ କହିବ। ଆଉ ଏଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା 27 ତାରିଖରେ ଥିବା ଷ୍ଟ୍ରାଇକ୍କୁ ସମସ୍ତେ ସଫଳ କରନ୍ତୁ ଏବଂ ସମସ୍ତେ ଭୁବନେଶ୍ୱର ଆସନ୍ତୁ। ଆଉ ଓଡ଼ିଶାରେ ଥିବା ପ୍ରୋବ୍ଲେମ୍ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି କି କେଉଁ ସ୍କୁଲରେ ପାଞ୍ଚ ପାଞ୍ଚ କ୍ଲାସ୍ ଯାଏଁ ଥିବ, ସେଠି ଟିଚର୍ ନଥିବ, ଆଉ କେଉଁ କ୍ଲାସ୍ରେ ଚାରିଟା କ୍ଲାସ୍ ଥିବ, ସେଠି ଜଣେ ଟିଚର୍ ଥିବ, ସେଟା ସମସ୍ତଙ୍କୁ ଜଣାଇଥାନ୍ତି। ସେଇ ପ୍ରୋବ୍ଲେମଟା ଦୂର ହେବା ପାଇଁ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଲୋୟର ପିଏମ୍ଜିରେ 27 ତାରିଖ ଆସନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରେସରାଇଜ୍ ହଉ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ, ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁ ଆଉ ଏଇ ଷ୍ଟେଟ୍ ସିଲେକ୍ସନ୍ ହିଁ ରହୁ, ଯାହାଦ୍ୱାରା କି ସମସ୍ତେ ଏମ୍ପ୍ଲୟମେଣ୍ଟ ପାଇପାରିବେ, ପ୍ଲସ୍ ପିଲାମାନଙ୍କୁ ଉଚିତ ନ୍ୟାୟ ମିଳିପାରିବ। ଧନ୍ୟବାଦ।